ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଗଷ୍ଟ 28 ତାରିଖରେ ଏବଂ ଏ ଯୋଉ ଗ୍ରୁପ ଅଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ବଡ ସଭା କରିକି ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାଗା ପଟ୍ଟା ବଣ୍ଟନ କରିବେ ବୋଲିକି ଭୁବନେଶ୍ୱର ବସ୍ତୀ ବାସିନ୍ଦା ଭାଇ ଭଉଣୀ ମାନଙ୍କୁ ଗୋଟେ ଏଲ୍ଆର୍ସି କାଗଜ ଦେଲେ। ଭାରତୀୟ ଜନତା ପାର୍ଟି ପ୍ରଥମରୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଏଇଟା ସ୍ଥାୟୀ ପଟ୍ଟା ଆଦୌ ନୁହେଁ। ଯୋଉଠି ଜାଗା ମାଲିକ ସାଧାରଣ ପ୍ରଶାସନ ବିଭାଗ ଭୁବନେଶ୍ୱରରେ ଅଛି, ଡିଏ ଡିପାର୍ଟମେଣ୍ଟ, ତାର ଅନୁମତି ନ ପାଇକି କୋଉଭଳି ଭାବରେ ତମେ ଏ କାଗଜ ଖଣ୍ଡେ ପାଣ୍ଟିକି କହୁଛ ପଟ୍ଟା? ଆଦୌ ଇଏ ମିଛ ପଟ୍ଟା, ସତ ପଟ୍ଟା ନୁହେଁ। ଏହା ବିରୁଦ୍ଧରେ ବାରମ୍ବାର ଆନ୍ଦୋଳନ କରୁଛି। ହାତ ହାଣ୍ଡିରୁ ଗୋଟେ ଚିପିଲା ଭଳି ଆପଣମାନେ ଜାଣିଛନ୍ତି, 4 ଦିନ ପାଇବାର ଏଇ ଯୋଉ କାଗଜ ପଟ୍ଟା ଏଲ୍ଆର୍ସି ପାଇବାର କହୁଛନ୍ତି ତାକୁ ପଟ୍ଟା, ତା ସିଏ 4 ଦିନ ପାଇବା ପରେ 4 ନମ୍ବର ମାର୍କେଟ ପାଖରେ 2ଟି ପରିବାରକୁ ପୁରାପୁରି ଭାବରେ ତା ଘରକୁ ଉଚ୍ଛେଦ କରିଲେ, ଏଭିକ୍ସନ କରେଇଦେଲେ। ତା ପରିବାର ଦଳ କାହିଁକି ଅନେଇଛନ୍ତି ପିଲା ଛୁଆ ଧରିକି କ'ଣ କରିବେ? ସେ ଏଲ୍ଆଇସି ପଟ୍ଟା ଯୋଉ ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ଦେଖେଇଲେ, ଅଫିସର ମାନଙ୍କୁ ରିକ୍ୱେଷ୍ଟ କଲେ, ସେଠି ସମସ୍ତଙ୍କୁ ଜଣେଇଲା ପରେ ସିଏ ବି ଅଫିସର ହସିଲେ। ସେ ଏଲ୍ଆର୍ସି ଯୋଉ କାଗଜ ପଟ୍ଟାକୁ ସେ ପଟ୍ଟା କହୁଛନ୍ତି କାଗଜଟିକୁ, ଏଲ୍ଆର୍ସି କାଗଜଟିକୁ ତାକୁ ଦେଖିକି ଅଫିସର ମାନେ ହସିଲେ। ସେ 2ଟି ପରିବାର ଘର ବି ଭାଙ୍ଗିଦେଲେ ଏବଂ ସେମାନେ ଏ ବାବଦରେ ପଇସା ଯୋଉ ଦେଇଛନ୍ତି ତାର ରସିଦ ମଧ୍ୟ ଦେଖେଇଲେ। କେଡ଼ ବଡ଼ ରହସ୍ୟ ଦେଖ ପଦାକୁ ଆସିଲା। ଭାରତୀୟ ଜନତା ପାର୍ଟି ଯୋଉ କଥା ଆଗରୁ କହୁଥିଲା, ଇଏ ଫେକ୍ ପଟ୍ଟା ମିଛ ପଟ୍ଟା ଭାବରେ ଏଲ୍ଆର୍ସି ସାର୍ଟିଫିକେଟକୁ କହୁଛନ୍ତି, ସେ ବାବଦରେ ଭାରତୀୟ ଜନତା ପାର୍ଟି ଲଢ଼େଇ କହୁଛି, ତାହା ହିଁ ସତ ପ୍ରମାଣିତ ହୋଇଛି। 2ଟି ଲୋକର ଉଦାହରଣ ସ୍ୱରୂପ ଭାତ ହାଣ୍ଡିରୁ ଗୋଟେ ଭଳି ଆଜି ସେ 2ଟି ଲୋକର ଘରକୁ ଏଭିକ୍ସନ କରିଛନ୍ତି 4 ନମ୍ବର ମାର୍କେଟ ପାଖରେ। ତେଣୁ ଇଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଯୋଉ ସଦାସର୍ବଦା ବିରୋଧ ପ୍ରତିବାଦ କରୁଛି, ମିଛ ପଟ୍ଟା ବଣ୍ଟନ କରିଛ ବସ୍ତିବାସିନାକୁ ଏବଂ ପ୍ରହଳିକା ଲଚେଇଛ, ତା ବିରୁଦ୍ଧରେ 420 ଅନ୍ତର୍ଗତ ଆଇନ ଅନ୍ତର୍ଗତ ତୁମମାନଙ୍କୁ କାହିଁକି ଆରେଷ୍ଟ କରାଯିବ ନାହିଁ? ଆଜି ବିଏମ୍ସିର କମିଶନର, ମେୟର ଏବଂ ଆଲିବାବା 40 ଚୋର ଯେଉଁମାନେ ସହଯୋଗୀ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ 420 ଦଫା ଲଗେଇକି ତୁରନ୍ତ ତାଙ୍କୁ ଗିରଫ କରାଯାଉ, ଏ ବ୍ୟବସ୍ଥା ଅଛି, ତାକୁ ଲାଗୁ ତୁରନ୍ତ କରାଯାଉ। ଭାରତୀୟ ଜନତା ପାର୍ଟି ଆଜି ଦାବି ଜଣାଇକି କ୍ୟାପିଟାଲ ଥାନାରେ ଏତଲା ଦେଉଛି।